नमस्कार माटिर कथा यूट्यूब चैनल आज पहुँची जाइए सारा पश्चिम ओडिशा रे ना करथिबार संचार बाधिका श्रीमती जयंतीदीप मैडम कर घर के मैडम कर संगे भेट पड़मा किछि दुख सुख हेमा और मैडम कर कलार किछि झलक देखमा आसुन आज सुख दुख कथाबार्तार एपिसोड माध्यम न माटिर कथा यूट्यूब चैनल परिचालक मई नारायण भोई आज जयंतीदीप मैडम कर इंटरव्यू नाबार लगे मुझे अनुरोध करमी आमर परिवार सदस्य दादा विशिष्ट सांबादिक प्रवीण कुमार साहू को से आसिकी मैडम कर इंटरव्यू नेबे आमर चैनल के देखुवार सब दर्शक मान को स्वागत करछू। आम अच्छे यादे बहुचर्चित संचार कलाकार जयंतीदीप कर सागे मैडम को आम आमर चैनल के स्वागत करछू। मैडम नमस्कार। नमस्कार। आउ जयंतीदीप कर भावे बहुत कथा जानमा अनेक तंगर पारिवारिक जीवन व्यक्तिगत जीवन आउ संचार कला आउ संचार कलाकार भविष्य अनेक कथा जानमा। पहला मैडम को फेर थोड़े स्वागत करवार संगे मैडम को पचरामी आपणकर परिचय आपणकर ना आपणकर गाँ टे आम दर्शक मान को समस्त को टे कहन सब दर्शक बंधु मान को मोर नमस्कार। मोर ना जयंतीदीप संचार शिल्पी आ मोर गाँ हूँ डुंगरीपाली आ जिला बरगढ़। मैडम बरगढ़ जिलार डुंगरीपाली गोटे छोटे गाँ आज्ञा सेनु आपण आसीछन आउ एज का ये कला जगत रे एते ना हलान आपण गोटे चर्चित चेहरा टे जयंतीदीप संचार कलाकार एते नेम आउ एते फेम भितरे आपण को केंता लागुछे? देखुन सर निश्चित तो मैं खुशी हेमे जे केही भी जोने जदि ताके प्रशंसा कले प्रशंसा करबे से निश्चय खुशी हेबा किंतु मुँ भी बहुत खुशी अच्छे आर लगी बहुत मत घर सपोर्ट मिली निजर सांग मानकनु सपोर्ट मिली निजर शिक्षक मानकनु सपोर्ट मिली वर्तमान आमर जितकी भी बरगढ़ रितकी मीडिया सार मान अच्छा जितकी चैनल समस्त मोर प्रति आशीर्वाद अच्छे मुझे भावुछे आ सबुदिन निश्चय थिबा आ मुई ए कला के आगे केन्ता करी बढ़ेकरी नेमी सेटा मुझे चिंता करुचे और समस्त सहयोग दरकार आ मुझे बहुत खुशी अच्छे। आपन जिते बेले ई कला प्रदर्शन करुछन विभिन्न जगह जाउछन अनेक मान्यगण्य व्यक्ति मान कर संगे मिसुछन बहुत कलाकार मान कर संगे मिसुछन आउ समान कर संगे मिसी करी कला प्रदर्शन भी करुछन अनेक राजनेता अनेक विशिष्ट व्यक्ति मान कर संगे सामिल होउछन समान कर संबर्धित होउछन ले ये सब जिते बेले बड़ लोक मान संगे मिसुछन से टाइम के निजके गोटे केन्ता लगसी आपन काना अनुभव करसन से टाइम के? निजके तो बहुत खुशी फील करसी आ से टाइम रत खुशी हेसी से मुई भाषा द्वारा मुई कह भी ना पारे एतक आत्मतृप्ति मिलसी एतक आत्माशांति मिलसी मुई जन ना पारे जनामी बोले से कम हो परिवार रे आज्ञा ये कला आगर किए किए शिखी थे कि आपला करा आरंभ कले नहीं ना ए कलाटा हूँ मोर मामू घर कला मोर गुरुजी हूँ श्रीजुक्त कुंज विहारी लुहार आर आगर मोर अजा श्रीजुक्त लालू लुहार से थिले भाग थिले
ତାଙ୍କର ପରେ ମାମୁଁ କିଛି ଦିନ ସଞ୍ଚାର କରିକିରି ସେ ବି ଚାକିରି କଲେ, ସେ ବି ସଞ୍ଚାରରେ ଟିକେ ମଧ୍ୟରେ ଛାଡ଼ି ନେଲେ, ମଝି ଛାଡ଼ି ନେଲେ। ତାପରେ ମୁଁ ଯେତେବେଳେ ଆରମ୍ଭ କଲି ଆଉ ସଞ୍ଚାରଟା ମୋର କିଛି ବର୍ଷ 7-8 ବର୍ଷ କଲି। ତାପରେ ଜବ୍ ପାଇଗଲା ପରେ ମୁଇଁ ବି ଛାଡ଼ି ନେଲି। ବର୍ତ୍ତମାନ ମୋର ଭାଇ ତାହାକେ ତ ରାଜକୁମାର ବୋଲି ସମସ୍ତେ ଜାଣୁଛନ୍, ଆଉ ତାର ନିଜର ମାନେ ଅସଲି ନାଁଟା ହେଉଛି ହର୍ଷବର୍ଦ୍ଧନ ଲୁହାର। ସେ ବର୍ତ୍ତମାନ ସଞ୍ଚାର କରୁଛି। ଗୋଟେ ଟୁକେଲ୍ଟେ ଗୀତ ଗାଏସି, ଆଜ୍ଞା ନାସି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ସଞ୍ଚାର କଳାକାର ଗୋଟେ ହେବାରଟା ଗୋଟେ ପୌରାଣିକ କଥାବସ୍ତୁ, ଗୋଟେ ନାଚି, ଗୋଟେ ପରମ୍ପରା, ଗୋଟେ ସମାଜ କେ ଦେଉଥିବାର ବାର୍ତ୍ତା, ଇ ସବୁକେ ମିଶେଇକରି ନାଚି ଗୀତ ଇ ସବୁକେ ମ୍ୟାନେଜ୍ କରବାର ଦୁଃସାହସ କେନ୍ତା କେନ୍ତା ସାହସ କରିପାରିଲେ? ସତ୍ କଥା ଦେଖ୍ବାର୍ ଲାଗି ଗଲେ ଦେଖୁନ୍, ସଞ୍ଚାର କଲାଟା ଗୋଟେ ବଡ଼ କଲା ବୋଲିକିରି କହିଲେ ବି ଭୁଲ ନେ ହୁଏ। କାଁ ହେଲା ଯେ ଏଇଟାକେ ଚତୁର୍ଗୁଣା କଲା ବୋଲି ଆମେ କହୁଛୁଁ। ସଞ୍ଚାରରେ ଏକା ସାଙ୍ଗେ ଗାଇବାର, ବଜାବାର, ନାଚ୍ବାର, ବୁଝାବାର 4ଟା ଜିନିଷ୍ ରହୁଛେ। ଆଉ ସଞ୍ଚାର କହିଲେ ଆମେ ବୁଝ୍ମା ସମ୍ୟକ୍ ଚରତି ଇତି ସଞ୍ଚାର ବା ସମ୍ଯୋଗ ଆଚାର। ଏ ସଞ୍ଚାରରେ ସବୁ ଜିନିଷ୍କେ ନେଇକରି ଆମେ ସେ ଗୀତ ବାଦ୍ୟ ସବୁ ଏଙ୍ଗଲ୍ରୁ ସବୁ ଜିନିଷ୍କେ, ପୁରାଣ ହଉ, ଭାଗବତ, ରାମାୟଣ, ମହାଭାରତ, ହରିବଂଶ, ଯେକୌଣସି ଗୋଟିଏ ଜିନିଷ୍ର ଟପିକ୍କେ ନେଇକରି ଆମର୍ ସଞ୍ଚାରରେ ସେଟା ପ୍ରଦର୍ଶନ କରିଥିସୁଁ ଆମେ। ଆଉ ଗୀତ ବାଦ୍ୟ ତ ଏନ୍ତା ଚାଲୁଥିସି କହୁନ୍, କିନ୍ତୁ ଇ ସଞ୍ଚାରଟା ଯେହେତୁ ଚତୁର୍ଗୁଣା କଲାଟା ଗୋଟେ ବିରଳ କଲା ବୋଲିକିରି ମୁଇଁ ଭାବ୍ସି, ଆଉ ସମସ୍ତେ ଏ ସଞ୍ଚାରରେ ଗୋଟେ ବଡ଼ କଲା ବୋଲିକିରି କହେସନ୍ ବି। ସଞ୍ଚାର କଲା ଆପଣ ପହେଲା କାନୁ ଶିଖିଲେ ଆଉ କେତେ ଦିନ ଯାକ ଶିଖିଲେ? ଗୁରୁ ମୋର ହେଉଛନ୍ ଶ୍ରୀଯୁକ୍ତ କୁଞ୍ଜବିହାରୀ ଲୁହାର, ମୋର ମାମୁଁ, ନିଜର ମାମୁଁ। ଯେତେବେଳେ ମୁଁ ପ୍ରଥମ ଶ୍ରେଣୀ ପଢ଼ୁଥିଲି ସେଇ ସମୟରୁ ବଜାବାରଟା ଟିକେ ଟିକେ ଆରମ୍ଭ କରୁଥିଲି। ଆଉ ବାହାରେ ମଣ୍ଡଳୀରେ, ବାହାରେ ଖୋଲା ମଞ୍ଚରେ ମୁଇଁ ଆରମ୍ଭ କଲି। ସପ୍ତମ ଶ୍ରେଣୀ ଯେତେବେଳେ ପଢ଼ିଲି ସେତ୍କି ଦିନ ମୁଇଁ ଆରମ୍ଭ କଲି। ବୋଲେ ପହେଲା ଯେନ୍ ଲୋକର ପାଖକେ ଗଲେ ବହୁତ ଲୋକ ବସିଥିବେ, ଗୋଟେ ମଣ୍ଡଳୀ ଥିବା, ଆଜ୍ଞା, ଆଉ ସେନୁ ସାତ୍ ପଢ଼ୁଥିବାର ଗୋଟେ ଟୁକେଲ୍ଟେ ଯେତେବେଳେ ସେମାନଙ୍କୁ ସଞ୍ଚାର କଲା ପରିବେଷଣ କରୁଛେ, ସେଦିନ କେନ୍ତା ଲାଗିଥିଲା? ପହେଲା ଯେନ୍ ଯେତେବେଳେ ମୁଇଁ ଗଲି, ମୋର ଏବେ ମନେ ପଡ଼ୁଛେ, ଆମର ଛତିଶଗଡ଼ର ସେ ଗାଁଟା ବାମ୍ନି ବୋଲିକରି ଆମର ବସ୍ନାର ଆଗ୍କେ ଅଛେ। ତ ସେଇ ଗାଁରେ ଯେତେବେଳେ ମୁଇଁ ପହେଲା କରି ମୁଇଁ ନାଚ୍ନି, ଦେଖୁନ୍ ନିଶ୍ଚିତ ଟିକେ କିଛି ଡର ତ ରହେବା, କିନ୍ତୁ ହେତ୍କି ବି ଡର ନାଇଁ ଲାଗୁଥାଏ। ଟିକେ ରହେବା ଅଡ଼ିଏନ୍ସକୁ ଦେଖିକିରି ଟିକେ ଡର ରହେବା, କିନ୍ତୁ ହେତ୍କି ବି ନାଇଁ ଡରି। ଆଉ ଗୋଟେ ସେ ଜାଗାରେ ମୋତେ ପହେଲା କରି ଯେତେବେଳେ ମୁଇଁ ନାଚ୍ନି, ଲୋକଙ୍କର ଯେନ୍ ଆଶୀର୍ବାଦ, ସ୍ନେହ, ନାଇଁ ଭଲ୍ କରୁଛୁ ଆଗ୍କେ ଭଲ୍ କରବୁ ବୋଲିକିରି ସମସ୍ତେ ଯେନ୍ ମୋତେ ଉତ୍ସାହିତ କରିଥିଲେ, ପ୍ରୋତ୍ସାହନ ଦେଲେ, ସେ ଜିନିଷ୍ଟା ମୋତେ ସଞ୍ଚାରକେ ବଢ଼ାବାର୍ ଲାଗି, ଆଗ୍କେ ଯିବାର୍ ଲାଗି ବହୁତ କିଛି ପ୍ରେରଣା ଦେଇଥିଲା। ଆଗ୍କେ ତ ଅନେକ କଥା ହେମା, ଆଉ ଇହାଦେ ଗୋଟେ ପଚାରମି ଯେ ସେଦିନର ଛୋଟ ଜୟନ୍ତୀ, ଆଜ୍ଞା, ଆର୍ ଇହାଦେ ଚର୍ଚ୍ଚିତ ସଞ୍ଚାର କଳାକାର ଜୟନ୍ତୀ ତି, ଆପଣ ଏତେ ଦୂର ଆସିଲା ପରେ ଆଉ ଆପଣଙ୍କର ପ୍ରଫେସନ୍ ଇହାଦେ ଗୋଟେ ପୋଲିସ ଚାକିରିରେ ଅଛନ୍, ଆଜ୍ଞା, ପୋଲିସ ଚାକିରିର ଅନୁଶାସନ ନିଶ୍ଚିତ ଭାବେ ନିଷ୍ଠୁର, ଆଜ୍ଞା, ହଁ, ତାର ପ୍ରତ୍ୟେକ କଥା ଗୋଟେ ବାଡ଼ିରେ କଥା କହିସି, ଆଜ୍ଞା, ଆଉ ଗୋଟେ କଳାକାରର ଜୀବନ ଫୁଲ ନୁ ବି ଆର କମଲେ, ସିଓର, ଇ ପେସା ଆର ନିଶାକେ କେନ୍ତି ମ୍ୟାନେଜ୍ କରସନ୍? ଏଥିରେ କିଛି ମ୍ୟାଜିକ୍ ଶିଖିଛନ୍? ନାଇଁ, ମ୍ୟାଜିକ୍ ତ ନାଇଁ ହେନ୍ତା କିଛି ନାଇଁ, କିନ୍ତୁ ଦୁହେଟା ଭିନ୍ନ ରୂପ ଏ, ଭିନ୍ନ ଦିଗ ଏ। ଗୋଟେ ପୋଲିସ ଚାକିରି ଦେଖମା ଆଉ ଗୋଟେ ସଂସାର କଲାକେ ଦେଖମା ବୋଲେ ପୁରା 100% ଭିନ୍ନ ଦିଗ ଏ। କିନ୍ତୁ ଯେହେତୁ ମୁଇଁ କଲାରେ, ସଞ୍ଚାର କଲାରେ ଛୋଟ ବେଲୁ ମୁଇଁ ବଞ୍ଚି ଯାଇଛେ, ଆଉ ସେ ଜିନିଷ୍ଟା ମୋର ଦିହେ ଗୋଟେ ରଚି ଯାଇଛେ କହିଲେ ଚଲେ, ସେଟା ମୋର ନିଶା ଏ। ଆଉ ମୋର ପେସାଟା ବର୍ତ୍ତମାନ ମୋର ଚାକିରି ଏ। ତ
ଦେଖୁନ୍ ଇ ଦିଗରେ ମୋତେ ସମସ୍ତେ ସାହାଯ୍ୟ କରିଛନ୍, ମୋର ପୋଲିସ ଡିପାର୍ଟମେଣ୍ଟର ଅଥରିଟି ବି ସମସ୍ତେ ମୋତେ ସାହାଯ୍ୟ କରସନ୍, ତାର୍ ସାଙ୍ଗେ ସାଙ୍ଗେ ମୋର ଯେନ୍ ସହକର୍ମୀ ସେମାନେ ବି ବହୁତ ମୋତେ ଉତ୍ସାହିତ କରସନ୍। ଆଉ ଯେତେବେଳେ ଯେନ୍ ଜିନିଷଟା ସାମ୍ନାକେ ଆସିଲା, ଧର ମୁଁ ଯେତେବେଳେ କଳାକାର ମାନେ ମୋର ସଞ୍ଚାରରେ ମୁଇଁ ଯେତେବେଳେ ଠିଆ ହେସି ସଞ୍ଚାର କରବା ଲାଗି, ସେ ଜାଗାରେ ମୁଇଁ ଭୁଲି ଯାଏସି କି ମୁଇଁ ଜଣେ ଚାକିରି କରୁଛେଁ ବୋଲିକରି। ଆଉ ମୁଇଁ ମୋର ଚାକିରିକେ ବି ଯେତ୍କି ସମ୍ମାନ ଦେସି, ଆଉ ମୁଇଁ ମୋର ସଞ୍ଚାରକେ ବି ସେତ୍କି ସମ୍ମାନ ଦେସି, ଦୁହେଁ ମୋର ଲାଗି ସମାନ। ଜୟନ୍ତି ଦେବଙ୍କ ଲାଗି ଚାକିରି ବି ଯେତେ ଗୁରୁତ୍ୱପୂର୍ଣ୍ଣ ଏ, ସଞ୍ଚାର ବି ସେତେ ଗୁରୁତ୍ୱପୂର୍ଣ୍ଣ ଏ। ତ ଆସୁନ୍ ଦର୍ଶକ ବନ୍ଧୁ, ଇହାଦେ ଆମେ ସେଇ ପୋଲିସ ଚାକିରି ନ ନିଷ୍ଠୁର ହେଇକରି ପୋଲିସର ଅନୁଶାସନକେ ପାଳନ କରୁଥିବାର ଜୟନ୍ତି ଦୀପ କଳାକାର ଗୁଣ ଟିକେ ଦେଖମା, ଆଉ ତାଙ୍କର କଳା ନାଚି ଗାନା କେନ୍ତା ପରିବେଷଣ କରୁଛନ୍, ଦର୍ଶକମାନଙ୍କୁ କେନ୍ତା ମନ୍ତ୍ରମୁଗ୍ଧ କରୁଛନ୍, ତାଙ୍କର କଳା ଟିକେ ଦେଖମା। ବାବୁ ଦିନେ ରାଧା କୃଷ୍ଣଙ୍କୁ ମନେ ପକଉଛନ୍, ଆଉ ଗାଇ ଉଠୁଛନ୍, ଆହାରେ ବର୍ଷାମ ଆପଣଙ୍କର ପରିବାରରେ ମା ବାପା ଆଉ କେତେଟା ଭାଇ ଭଉଣୀ ପରିବାର ସଦସ୍ୟମାନଙ୍କର ବାବଦ ଆମର ଦର୍ଶକମାନଙ୍କୁ ଟିକେ କହିବେ। ନିଶ୍ଚୟ, ମୁଇଁ ତ ଗୋଟେ ବୋଲି ଝିଅ ଆମର ମା ବାପାର, ମୋର ଭାଇ ନାହିଁ କି ଭଉଣୀ ନାଇଁନ, କିନ୍ତୁ ମୋର ମାମୁଁ ଘର ଯିଏ ମୋର ଗୁରୁ ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଲୁହା, ମୁଁ ମାମୁଁ ଘରେ ରହିକିରି ପଢ଼ିଛେ, ଆଉ ତାଙ୍କନୁ ସବୁ କିଛି ସ୍ନେହ ପାଇଛେ। ଆଉ ମାମୁଁ ଘର ଯେନ୍ ମୋର ଭାଇ ଭଉଣୀ ଅଛନ୍, ମୋର ବଡ଼ ମାମୁଁ ଘର କି ମଝିଆ ମାମୁଁ ସାନ ମାମୁଁ, ମୋର ତିନିଟା ମାମୁଁ ଆଉ ମୋର ମା ବି ଗୋଟିଏ ଝିଅ, ଆଉ ଆମେ ନଅଟା ଭାଇ ଭଉଣୀ ସମସ୍ତେ ମିଶିକରି, ତ ସମସ୍ତଙ୍କନୁ ମୁଁ ଯେନ୍ ସ୍ନେହ ପାଇଛେ, ବର୍ତ୍ତମାନ ବି ମୋର ମାମୁଁ ଘରେ ଯେନ୍ ସ୍ନେହ ଦେଉଛନ୍, ସେଟା ବହୁତ କିଛି ମୋର ଲାଗେ। ଆଉ ଶାଶୁ ଘରେ ଆପଣଙ୍କର? ହଁ, ଶାଶୁ ଘରେ ଦୁଇଟା ଭାଇ ଆଉ ଆଜ୍ଞା ସାନାନ୍ ଆଉ ମୋର ଦେଢ଼ଶୁର ଅଛନ୍, ଆଉ
ଝିଆରୀ ଯୁଡ଼େ ପୁତୁରା ଦୁଇଟା ଆଶା ଶ୍ୱଶୁର ବି ଅଛନ୍ ଆଉ ସମସ୍ତେ ବହୁତ ମୋତେ ସପୋର୍ଟ କରସନ୍। ସମସ୍ତେ ସପୋର୍ଟ କରୁଛନ୍ ବୋଲିକରି ତ ହଁ ଜୟନ୍ତୀ ଦୀପ ଆଜିକା କଳା କ୍ଷେତ୍ର ନିଜର ନାଁ କମେଇଛନ୍। ଆଉ ଇହାଦେ ପଶ୍ଚିମ ଓଡ଼ିଶାରେ ଯେନ୍ କି ଛତିଶଗଡ଼ର ଯେନ୍ ସଞ୍ଚାର କଳାକାର ମାନେ ବିଶିଷ୍ଟ କଳାକାର ମାନେ ଅଛନ୍ ସେମାନେ ଯେନ୍ ସଞ୍ଚାର ପରିବେଷଣ କରୁଛନ୍ ତାଙ୍କର ସାଙ୍ଗେ ମିଶିଲା ପରେ କେନ୍ ମାନଙ୍କର କେନ୍ କଳାକାର ମାନଙ୍କର କଳା ଆପଣଙ୍କୁ ପ୍ରେରଣା ଦେଇଛେ? ଆଜ୍ଞା, ମୁଇଁ ଗୋଟେ ନିଜକେ ବହୁତ ମାନେ ଗର୍ବିତ ଅନୁଭବ କରସି। କାଁ ହେଲା ଯେ ମୁଇଁ ଦେଖୁ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି ଛୋଟଟେ ଥିଲି, ଆଉ ଛୋଟ ବୟସରୁ ମୁଇଁ ଆରମ୍ଭ କରିଛେ। ଆଉ ଛୋଟ ବୟସରୁ ଯେନ୍ ବାହାଗମାନଙ୍କର ସଙ୍ଗେ ଭେଟ ପଡ଼ିଛେ, ଯେନ୍ଟାକି ଆମର ସମ୍ରାଟ ବାହାଗ ଯେନ୍ମାନେ ପୁରୁଣା ବାହାଗ ଆମର ଶ୍ରୀଯୁକ୍ତ ଅଲେଖ ସାହୁ, ଶ୍ରୀଯୁକ୍ତ ଦୁଃଖନାଶନ ବେହେରା, ଶ୍ରୀଯୁକ୍ତ କ୍ଷମାନିଧି ସାହୁ, ଆହୁରି ବୈକୁଣ୍ଠ ଦୁଆନ, ଗୁଣନିଧି ଦାସ, ଆମର ରହିଲେ ଶତ୍ରୁଘ୍ନ ସାହୁ, ମାନେ ବିଭିନ୍ନ ଆଗର ପୁରୁଣା ଜମାନାର ବାହାଗମାନଙ୍କର ସାଙ୍ଗେ ମୁଇଁ କମ୍ ବୟସରୁ ତାଙ୍କର ସାଙ୍ଗେ ମଣ୍ଡଳୀରେ ନାଚବାର ଯେନ୍ ମୁଇଁ ସୁଯୋଗଟା ପାଇଛେ, ସେ ଜିନିଷ ଲାଗି ମୁଇଁ ନିଜକେ ନିଜ ବହୁତ ଗର୍ବ ମନେ କରସି। ଆଉ ସମସ୍ତେ ମୋତେ ନାଇଁ ବହୁତ ଭଲ କରବୁ, ଆଗକେ ବହୁତ କିଛି ତୁ ଶିଖବୁ ଆଉ ଭଲ କରବୁ ବୋଲି ସମସ୍ତେ ମୋତେ ଆଶୀର୍ବାଦ କରିଛନ୍। ଆପଣଙ୍କର ନିଜର ଜିଲ୍ଲା ବରଗଡ଼ ଜିଲ୍ଲା? ଆଜ୍ଞା, ବରଗଡ଼ ଜିଲ୍ଲା ତ ଅନେକ ଜାଗାକେ ଯାଇକିରି ଆପଣ କଳା ପ୍ରଦର୍ଶନ କରିଥିବେ, ବରଗଡ଼ ଜିଲ୍ଲା ବାହାରେ କେନ୍ ବଡ଼ ବଡ଼ ଜାଗା କେନ୍କେ ଆଉ ଓଡ଼ିଶା ବାହାରେ କେନ୍କେ ଯିବାର ସୁଯୋଗ ମିଳିଛି କା? ଆମର ବରଗଡ଼ ଜିଲ୍ଲା ବାହାରେ ତ ଆମେ ଆମର ପଶ୍ଚିମ ଓଡ଼ିଶାରେ ତ ନିଶ୍ଚୟ ସଞ୍ଚାରଟା ଆମର ସଞ୍ଚାରର ଉତ୍ପତ୍ତି ଆମର ପଶ୍ଚିମ ଓଡ଼ିଶା। ଆଉ କହିବାର ଲାଗି ଗଲେ ସଞ୍ଚାରର ଉତ୍ପତ୍ତି ବରଗଡ଼େ କହିଲେ ବି କିଛି ମାନେ ଭୁଲ ନାଇଁ ହୁଏ। କାଁ ହେଲା ଯେ ଅଧିକ ମାତ୍ରାରେ ଆମର ବରଗଡ଼ରେ ହିଁ ସଞ୍ଚାର କଳାକାର ଅଛନ୍, କିନ୍ତୁ ପଶ୍ଚିମ ଓଡ଼ିଶାର ମୁଖ୍ୟ କଳା ହେଉଛି ସଞ୍ଚାର କଳା। ତାର ବାହାରେ ଆମର ଛତିଶଗଡ଼ ଯେନ୍ଟା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେନ ବି ଆମର ସଞ୍ଚାର କଳାକାରମାନେ ବହୁତ ନାମୀ ନାମୀ ସଞ୍ଚାର କଳାକାର ଥିଲେ, ଯେନ୍ତାକି ଆମେ ଖାଲି ଶୁଣିଛୁଁ ଝରା ଅୟବନ, ତାପରେ ବାବାଜୀ କର, ଏନ୍ତା ବୋଲିକିରି ବହୁତ ଥିଲେ ଛତିଶଗଡ଼ର। ତ ସେମାନଙ୍କର ସାଙ୍ଗେ ତ କିଛି ସୁଯୋଗ ନାଇଁ ମିଳି ବୋଲନ୍ତ, ତାହାକୁ ଆମେ ନାଇଁ ଦେଖି, କିନ୍ତୁ ଯେନ୍ ଛାପଟା ଛାଡ଼ି ଯାଇଛନ୍, ଗୀତ ବାଦ୍ୟର ଛାପଟା ରସଟା ଛାଡ଼ି ଯାଇଛନ୍, ବର୍ତ୍ତମାନ ବି ସେଟା ଜୀବିତ ଅଛି। ଆପଣ କିନ୍ କିନ୍ ଏରିଆକେ ଯାଇକିରି କଳା ପ୍ରଦର୍ଶନ କରିଛନ୍? ଆଜ୍ଞା, ଛତିଶଗଡ଼ରେ ମୁଁ ଯାଇଛେଁ ବହୁତ ଯେ ଜାଗା ଛତିଶଗଡ଼, ଯେନ୍ତା ଆମର ସାରଙ୍ଗଗଡ଼, ରାୟଗଡ଼, ଆମର ସେ ସରଗୁଜା ଡିଷ୍ଟ୍ରିକ୍ଟ ହେଲା ଛତିଶଗଡ଼, ତାପରେ ଆମର ମହାସମୁନ୍ଦ, ରାୟପୁର, ଇ ପାଖେପାଖେ ବହୁତ ଗାଁ ମୁଇଁ ସଞ୍ଚାର କରିଛେଁ। ଆଉ ତାର ବାହାରେ ଯଦି ବାହାରେ ତ ମୋତେ ଯିବାର ଲାଗି ସୁଯୋଗ ମିଳିଛେ, କିନ୍ତୁ ଯେହେତୁ ମୁଇଁ ବର୍ତ୍ତମାନ ଚାକିରି କରୁଛେଁ, ମାନେ କିଛି ପ୍ରୋବ୍ଲେମ୍ ହେସି, ଛୁଟିର ବି କିଛି ହେସି ସମୟ ସମୟରେ, ତ ମୁଇଁ ଯାଇ ନାଇଁ ପାରି। ତାର ସାଙ୍ଗେ ସାଙ୍ଗେ ମୁଇଁ ରବୀନ୍ଦ୍ର ମଣ୍ଡପରେ ମୁଇଁ କରିଛେଁ, ସଞ୍ଚାର କରିଛେଁ, ଯେନକି ଲୋକ ମାନେ ସଞ୍ଚାର କରବା ଲାଗି, ଗୀତ ଗାଇବାର୍ ଲାଗି ଲୋକ ସେ ଜାଗାରେ ମାନେ ଚାହୁଁଥିସନ୍ କି କେନ୍ତା କରି ମୁଇଁ ରବୀନ୍ଦ୍ର ମଣ୍ଡପରେ ମୁଇଁ ଠିଆ ହେମି, ସେ ଜାଗାରେ ମୁଇଁ ମୋତେ ଭଗବାନ ସୁଯୋଗ ଦେଇଛନ୍। ତାପରେ ଆଉ ଗୋଟେ ମୋର ଲାଇଫ୍ରେ ବଡ଼ ଏଚିଭମେଣ୍ଟ ଯେ ସଞ୍ଚାର କଳା ପ୍ରଥମ କରି ଆମର ସମ୍ବଲପୁରୀ ସିନେମା, ଯିଏକି ଆମର ଡିରେକ୍ଟର ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ସାର୍, ତାଙ୍କର ସିନେମା ସଲାବୁଢ଼ାର ବଦଲାରେ ପହେଲା କରି ମୁଇଁ ସଞ୍ଚାରଟା ମୁଇଁ ପ୍ରଦର୍ଶନ କରିଛେଁ। ସେଟା ହେଉଛି ମୋର ଲାଇଫ୍ର ବଡ଼ ଏଚିଭମେଣ୍ଟ ବୋଲି ମୁଇଁ ଭାବ୍ସି। ଆଉ ବହୁତ ବଡ଼ ବଡ଼ କଳାକାର ସାଙ୍ଗେ ମୁଇଁ କଳାକାରମାନଙ୍କର ସାଙ୍ଗେ ମୁଇଁ ମିଶିଛେଁ। ଆଉ ତାପରେ ବର୍ତ୍ତମାନ ମୁଇଁ ରେଡ଼ିଓ ଷ୍ଟେସନ୍ର ସମ୍ବଲପୁର ରେଡ଼ିଓ ଷ୍ଟେସନ୍ର ବି ହାଇ ଗ୍ରେଡ୍ ଆର୍ଟିଷ୍ଟ ଅଛେ, ଆଉ ବହୁତ ଅନୁଷ୍ଠାନ ମାନେ ମୋତେ ସମ୍ମାନିତ ବି କରିଛନ୍। ଆପଣ ଗାଁ ଗହଳିର ଗୋଟେ ପରିବେଷନ କଳା ପ୍ରଦର୍ଶନ କରିଛନ୍, ରେଡ଼ିଓରେ ପ୍ରଦର୍ଶନ କରିଛନ୍, ଏନ୍ତାକି ଆନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ୍ରେ ପ୍ରଦର୍ଶିତ ହେଇକରି ପୁରସ୍କୃତ ହେଇଥିବାର ସଲାବୁଢ଼ା ମେତାର ଚଳଚ୍ଚିତ୍ର ନ ବି ଆପଣ ହେଲେ ଆସୁନ୍। ଦର୍ଶକ ବନ୍ଧୁ, ଆମେ ଜୟନ୍ତୀ ଦୀପଙ୍କର ଆଉ ଗୋଟେ କଳାର ଝଲକ ଦେଖମା।
ଏଇଟା ଗୋଟେ ଆମର ପୁରାତନ କଳା କଳା ତେଣୁ ବାବୁ ସେ ସଞ୍ଚା ଢାଞ୍ଚାର ଗୀତଟେ ଦମା ଦମା ଆଚ୍ଛା ପୁରୁଣା କାଳିଆ ଗୀତଟେ ଦମା ତିଲକର ଘଟଣା କଣ ହେଇଛେ କାଣା ହେଇଛେ ରାଧା କୃଷ୍ଣଙ୍କ ଉପରେ ଅଭିମାନ କରିଛନ୍ କୃଷ୍ଣ ଦିନେ ତାଙ୍କୁ କଣ୍ଟ ଦେଇକି ନେଇ ଆସିଲେ ନେଇ ଆସିଲେ ଯେ ରାଧା ରାଗି ଯାଇଛ ରାଗି ଯାଇଛ କହୁଛ କହୁଛ ଯେ କଳା ଜିନିଷ କଳା କୃଷ୍ଣ କଳା ଜିନିଷ ସବୁ ବି ବର୍ଜନ କରମି କରମି ଆଉ କୃଷ୍ଣଙ୍କର ନାଁ ନେଇ ଗେ ନେଇ ଗେ ଆଉ କୃଷ୍ଣଙ୍କର ଲାଗି କରିକି ମୁଁ ବୃନ୍ଦାବନ କେ ଯାଉଛେ ଯାଉଛେ ବୃନ୍ଦାବନ ନେ ଯେ ନେଇ ଯେ ଯମୁନା ନଦୀ ନେ ଯେ ନେଇ ଯେ ରାଧା ଅଭିମାନ କରିଛନ୍ କରିଛନ୍ ଯମୁନା କି ତୁମେ ଆସ ନାଇଁ ଆସ ଆଚ୍ଛା ଆଉ କହୁଛ ଆଉ